मैदान रे भाउज लागी छि मोडोरी आसे छि मो पुरी सेपटे अणसर घरे महाप्रभु करुचंती लीला ये सबु त सेई कालियार खेला श्रीक्षेत्र रे चली छि की कार्य देखिबा पई मैदान लाजी भाउज आसंतु आगकु बढ़िलु माँ बाटमंगलाको मुंडिया टेमारी कारण माँ को अनुमति न नै केही त जाई पारिबेनि पुरी आउ बड़ दांड धूली मुंडरे मारी नील चक्र को करुची जुहार जगत जाकर कथा बुझी बुझी जगा को हेछि जर ଆଜ୍ଞା ଏଥର ରଥଯାତ୍ରାରେ ଗୋଟେ ବିରଳ ଯୋଗ ପଡ଼ୁଛି ମାନେ ଗୋଟିଏ ଦିନରେ ତିନି ତିନିଟି ନୀତି ରହିଛି କେମିତି ରଥଯାତ୍ରା ହେବ କେମିତି ଭକ୍ତ ଦର୍ଶନ ପାଇବେ ସେ ବିଷୟରେ ଆମେ କଥା ହେବା ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଆପଣ ତ ତାଙ୍କୁ ବହୁତ ଭଲ ଭାବେ ଜାଣନ୍ତି ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଜ୍ଞା ଜୟ ଜଗନ୍ନାଥ ଆପଣଙ୍କ ଦର୍ଶନ ମିଳିଗଲା ଆରେ ନାଇଁ ନାଇଁ କାଳିଆ ସାମନ୍ତଙ୍କର ସବୁ କୃପା ସବୁ ତାଙ୍କ ଇଚ୍ଛା ତାଙ୍କ କୃପା ଆପଣ ଯାହା ତ କହିବେ ଲୋକମାନେ କାନରେ ପଡ଼ୁ ପଡ଼ୁ ପବିତ୍ର ହେଇଯିବ ସେ କାନ ମହାପ୍ରଭୁଙ୍କ କଥା ହିଁ ପବିତ୍ର ପବିତ୍ର ତେଣୁ ସେ କଥା ଯିଏ ବି କହୁ ସେ ପବିତ୍ର ହିଁ ପବିତ୍ର ଅମୃତ ଅମୃତ ଦିନ ଦିନ ରାତି ରାତି ତେଣୁ ଆଜ୍ଞା ମୁଁ ଯେଉଁ ଟିକେ ପୂର୍ବରୁ କହିଲି ଠାକୁରଙ୍କର ତିନି ତିନୋଟି ନୀତି ଗୋଟିଏ ଦିନରେ ପଡ଼ୁଛି କେମିତି କ'ଣ ହବ କାଳମ୍ କଳୟତାମହମ୍ ସ୍ୱୟଂ କାଳ ହେଉଛନ୍ତି କାଳିଆ ଶାନ୍ତ କାଳ ଅର୍ଥ ସମୟ ସମ୍ବତ୍ସର ବର୍ଷ ଦିନ ମାସ ଦଣ୍ଡ ଏହାକୁ କାଳ କୁହାଯାଏ ଏବଂ ଏହାର ନିୟନ୍ତ୍ରକ ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତ ଆମର ଯୁଗ ଯୁଗ ଧରି କାଳିଆ ଶାନ୍ତ ଦାରବି ତନୁ ଧାରଣ କରି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଦ୍ରି କନ୍ଦରରେ ଶ୍ରୀଶହ ମାନୁଷ ଲୀଳ ୟାହା ମନୁଷ୍ୟ ଯେପରି ଲୀଳା କରେ ସେ ସେହିପରି କଳିକାଳରେ ଦାରବି ତନୁ ଧାରଣ କରି ସେ ଲୀଳା କରୁଛନ୍ତି ଆପଣ ଜାଣନ୍ତି ସ୍ନାନ ପୂର୍ଣ୍ଣିମା ଦିନ ଆସିଥିଲେ ମହାପ୍ରଭୁ ଏବେ ଜ୍ୱରରେ ପଡ଼ିଛନ୍ତି କାଳିଆ ସୁନା ସିଏ ଗେଲବସରିଆ ପୁଅ ସିଏ ଛପନ ଭୋଗଖିଆ ଠାକୁର ସିଏ ଅଧିକ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିଦେଲେ ବୋଲି ତାଙ୍କୁ ଜ୍ୱର ଆସିଗଲା ଜ୍ୱର ହେଇଗଲା ଯେ ଏପରି କମ୍ପ ଜ୍ୱର ଆସିଲା ଯେ ଫେରେ ଆସିବ ବଡ଼ ଓଡ଼ିଆ ମଠରୁ ତେଲ ପାଦରେ ଲଗେଇବ ତେଲ ବୈଦ୍ୟ ସଙ୍ଗେ ଖେଳିବ ଗେଲ ହଁ ପାଦରେ ତେଲ ଲଗା ହେବ ତାଙ୍କର ବୈଦ୍ୟ ଅଛନ୍ତି ଡାକ୍ତର ଫେରେ ଔଷଧ ଦେବେ ଔଷଧ ଖାଇବେ ଦେହ ଭଲ ହେବ ଫେରେ ମହାପ୍ରଭୁ ଅମାବାସ୍ୟା ଦିନ ଚନ୍ଦ୍ର ରୂପରେ ପ୍ରକଟ ହେବେ କଥା ଏଇଠି ରହୁଛି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଗୋଟିଏ ଭିନ୍ନ ରକମର ପଡ଼ିଛି ଅର୍ଥାତ୍ ରଥଯାତ୍ରା ରଥଯାତ୍ରା ରଥଯାତ୍ରାର ରୂପରେଖ କେବେ ଏପଟ ସେପଟ ହେବ ନାହିଁ ଇଏ ଯୁଗ ଯୁଗର ଯାତ୍ରା ଇଏ ବିଶ୍ୱର ସର୍ବପ୍ରଥମ ସର୍ବପ୍ରଧାନ ଯାତ୍ରା ବାର ମାସରେ ତେର ଜାତ କାଳିଆ ଶାନ୍ତଙ୍କର ଯେତେ ଜାନିଯାତ୍ରା ଅଛି ସବୁ ଯାତ୍ରାରେ ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି ଏବଂ ପ୍ରତିନିଧି ସ୍ୱରୂପ ମଦନ ମୋହନ ନୃସିଂହ ଦୋଳଗୋବିନ୍ଦ ନାରାୟଣ ଯାତ୍ରା କରନ୍ତି କିନ୍ତୁ ରଥଯାତ୍ରା ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଯେଉଁ ଯାତ୍ରା ସେ ନିଜେ ହିଁ ବାହାରିଥାନ୍ତି ଏ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଗୋଟିଏ ଦିନରେ ନବଯୌବନ ଦର୍ଶନ ନେତ୍ର ଉତ୍ସବ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଏହି ଯାତ୍ରା ମହାପ୍ରଭୁଙ୍କର ପଡ଼ିଛି ଅଗଣିତ ଜନସାଧାରଣ ନିତ ଜଗନ୍ନାଥ ପ୍ରେମୀ ଭକ୍ତଗଣ ବିଶ୍ୱବାସୀ ଭାରତର ଲୋକ ଓଡ଼ିଶାର ଲୋକ ପୁରପଲ୍ଲୀର ଲୋକ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ମନ ଭିତରେ ମଧ୍ୟ ଶଙ୍କା ଆସିଛି ଆପଣଙ୍କ ମନରେ ମଧ୍ୟ ଶଙ୍କା ଆସିଛି ଗୋଟିଏ ଦିନରେ ନବଯୌବନ ଦର୍ଶନ ନେତ୍ର ଉତ୍ସବ ରଥଯାତ୍ରା କିପରି ହେବ କିପରି ସମ୍ଭବ ହେବ କିପରି ଲୋକମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ଏତେ ନୀତି କାନ୍ତି ସେବା ପୂଜା ବିଧି ବିଧାନର ସହିତ କିପରି ଅନୁଷ୍ଠିତ ହେବ ଏଇ କଥାକୁ ଯଦି ଆମେ ଚିନ୍ତା କରିବା କୌଣସି ବିଚଳିତ ହେବାର ଆବଶ୍ୟକତା ନାହିଁ ଜଗନ୍ନାଥ ମନ୍ଦିରରେ ଯେ ଏହା ନୂଆ କଥା ତା ମଧ୍ୟ ନୁହେଁ ସବୁବେଳେ ମହାପ୍ରଭୁଙ୍କ ମନ୍ଦିରରେ ଯାହା ନୀତି କାନ୍ତି ସେବା ପୂଜା ବିଧି ବିଧାନ ପରମ୍ପରା ସବୁ ମାରଳା ପାଞ୍ଜିରେ ଉଲ୍ଲେଖ ହୋଇ ରହିଛି କେତେବେଳେ କ'ଣ କେଉଁଠି ହେଇଥିଲା ଏବଂ କେଉଁ 1971 ମସିହା ଜୁନ୍ ମାସ 24 ତାରିଖ ଗୁରୁବାର ପଡ଼ିଥିଲା ସେଦିନ ସେଦିନ ମହାପ୍ରଭୁଙ୍କର ଏହିପରି ବିଧି ବିଧାନ ଉତ୍ସବ ପଡ଼ିଥିଲା ଗୋଟିଏ ଦିନରେ ନେତ୍ର ଉତ୍ସବ ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କ ପାଇଁ ନୂଆ ନୂଆ ଆଗରୁ ଏମିତି ହେଇଛି ବହୁ ପୁରୁଣା କାଳିଆ ଶାନ୍ତ ଆମର 2024 ମସିହାରେ ଯେତେବେଳେ ଏ ପ୍ରକାର ନେତ୍ର ଉତ୍ସବ ଗୁଣ୍ଡିଚା ଯାତ୍ରା ଏବଂ ନବଯୌବନ ଦର୍ଶନ ଏକାଠି ପଡ଼ିଲା ବିଚାର ପଡ଼ିଲା କିପରି ହେବ କ'ଣ ହେବ କେମିତି ହେବ ଅନେକ ଲୋକ ଅନେକ କଥା କହିଲେ କିନ୍ତୁ କାହା କଥା ଉପରେ ଜଗନ୍ନାଥ ମନ୍ଦିର ଚାଲେନା ଆପଣ କ'ଣ କହିବେ ମୁଁ କ'ଣ କହିବି
ରଜା କ'ଣ କହିବେ, ମନ୍ତ୍ରୀ କ'ଣ କହିବେ, ସେ ଅନୁସାରେ ମନ୍ଦିର ନୀତି, ମନ୍ଦିରର ନୀତି ପୂର୍ବ ବିଧିବିଧାନ ଅନୁସରଣ କରାଯାଇ ମାଦଳା ପାଞ୍ଜି ଯାହା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ନୀତି କାନ୍ତି ସେବା ପୂଜା ଭଲ ମନ୍ଦ ଯେଉଁଥିରେ ଲେଖାଯାଏ ତାହାକୁ ମାଦଳା ପାଞ୍ଜି କୁହାଯାଏ। ତାର ରୂପରେଖ ବଦଳିଲେ ମଧ୍ୟ ତାର ନୀତି ନିର୍ଘଣ୍ଟ କେଉଁଦିନ କେତେବେଳେ କ'ଣ ହେଇଥିଲା ଆଜିକି 100 ବର୍ଷ ତଳେ 200 ବର୍ଷ ତଳେ ତାହା ମଧ୍ୟ ବାହାରିବ। ତେଣୁ ସେଇ ବିଧିବିଧାନକୁ 1971 ଜୁନ୍ 24 ଗୁରୁବାରରେ ଯେଉଁ ଯେପରି ଭାବରେ ନୀତି ପଡ଼ିଥିଲା ଠିକ୍ ସେଇ ତଦନୁରୂପ ହିଁ ଚଳିତ ବର୍ଷ 2024 ମହାପ୍ରଭୁଙ୍କର ରଥଯାତ୍ରା ସମ୍ପନ୍ନ ହେବ। ଅର୍ଥାତ୍ ମହାପ୍ରଭୁଙ୍କର ଅନବସର ଘରେ ମହାପ୍ରଭୁ ରହିଛନ୍ତି। ଏଥର ମହାପ୍ରଭୁଙ୍କର ରଥଯାତ୍ରାର ପୂର୍ବଦିନର ବିଧାନ ହେଉଛି ଯେ ମହାପ୍ରଭୁଙ୍କର ପୂର୍ବଦିନ ଅମାବାସ୍ୟା ବା ନେତ୍ରୋତ୍ସବ ଅନୁଷ୍ଠିତ ହୋଇଥାଏ। ବିଶ୍ୱରେ ଅନେକ ଉତ୍ସବ ହୁଏ, ନେତ୍ର ଉତ୍ସବ କେଉଁଠି ହୋଇନଥାଏ। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତାହା ବାରି ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦୃଶ। ମହାପ୍ରଭୁଙ୍କର ଯେଉଁ ନେତ୍ରୋତ୍ସବ, ନେତ୍ରୋତ୍ସବ ଦିନ ହିଁ ରଥଯାତ୍ରାର ପୂର୍ବ ଦିନ ମହାପ୍ରଭୁ ନେତ୍ରୋତ୍ସବ ହେଲେ ନବଯୌବନ ପ୍ରଥମେ ତାଟି ଦିଅଁ ପୂଜା ପାଉଛନ୍ତି। ଏନେ ତାଟି ଦିଅଁଙ୍କର ନିତ୍ୟ ଅବକାଶ ନିତ୍ୟକର୍ମ ସମାପନ ପରେ ତାଟି ଖୋଲିଥାଏ। ତାଟି ଖୋଲିଲା ପରେ ଯେଉଁ ଦର୍ଶନ ହୁଏ ତାହାକୁ କୁହାଯାଏ ନବଯୌବନ ଦର୍ଶନ। ଆଜ୍ଞା, ଏଥର ସେ ଦର୍ଶନ କରିବାର ସୌଭାଗ୍ୟ ମିଳିବ ତ ଭକ୍ତଙ୍କୁ? ଜନସାଧାରଣଙ୍କୁ, ସାଧାରଣ ଭକ୍ତଙ୍କୁ ଏ ଦର୍ଶନର ସୌଭାଗ୍ୟ ମିଳିବ ନାହିଁ। କାରଣ ମିଳିବ, କିନ୍ତୁ ମିଳିବ ରଥ ସେଇଦିନ ମିଳିବ ମହାପ୍ରଭୁ ଦାଣ୍ଡକୁ ଆସିବେ ମିଳିବ। କାରଣ କାଳିଆ ଶାନ୍ତ ସ୍ୱଭାବକୁ ନିକଟ ଅଭାବକୁ ଦୂର, ତେଣୁ ଭାବମ ଇଚ୍ଛନ୍ତି ଦେବତା, ସେ ଭାବକୁ ସମତିଙ୍କର ପରୁଷୁଛନ୍ତି। ତେଣୁ ତାଙ୍କର ଯାହା ଇଚ୍ଛା ସିଏ ଯେତେବେଳେ ସିନା ଦର୍ଶନ ଦେବେ ଆମେ ତାଙ୍କୁ ଦର୍ଶନ କରିବା? ଆମେ ତ ଜବରଦସ୍ତି ଦର୍ଶନ କରିପାରିବା ନାହିଁ। କାରଣ ଯଦି ସର୍ବସାଧାରଣ ଦର୍ଶନକୁ ଯଦି ଆମେ ଉନ୍ମୁକ୍ତ କରିଦେବା ଦ୍ୱାର, ତେବେ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ସମ୍ପନ୍ନ ହୋଇପାରିବ ନାହିଁ। ନୀତିକାନ୍ତିକୁ ସୁଚାରୁ ରୂପେ କରିବା ପାଇଁ ଯଥା ସମୟରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ରଥତ୍ରୟରେ ବିରାଜମାନ କରିବା ପାଇଁ ସେଦିନ ଶ୍ରୀଗୁଣ୍ଡିଚା ଯାତ୍ରା, ସେଥିପାଇଁ ଅନୁଶୀଳନ କରାଯାଏ ଯାହା 1971 ଯେପରି ବିଧାନରେ ହେଇଥିଲା ଠିକ୍ ସେହିପରି ସର୍ବସାଧାରଣ ଭକ୍ତଙ୍କୁ ତା ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଆଜ୍ଞା, ତାହେଲେ ସର୍ବସାଧାରଣ ଏଥର ପ୍ରଭୁଙ୍କୁ ଦିଅଁଙ୍କୁ ଭିତରେ ଦର୍ଶନ କରିପାରିବେନି, ଯେତେବେଳେ ଦିଅଁ ବାହାରକୁ ଆସିବେ ସେତେବେଳେ ଦର୍ଶନ କରିପାରିବେ? ସେଇଥିପାଇଁ ତ ମହାପ୍ରଭୁ ଆସୁଛନ୍ତି ବାହାରକୁ। ତେଣୁ ଆଜି ଗୋଟିଏ ଦିନ ମନ୍ଦିର ଭିତରେ ନେତ୍ର ଉତ୍ସବ ନବଯୌବନ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ମିଳିବ, ନେତ୍ର ଉତ୍ସବ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ମିଳିବ, ଏବଂ ମହାପ୍ରଭୁ ଆସି ରଥରେ ବିରାଜ ପହଣ୍ଡି ବିଜୟ ହୋଇଥିଲେ ଆସିବେ, ରଥ ଟିଭି ବିବିଧ ବାଧରେବାର ଆପଣ ଲୋକମାନ ଦର୍ଶନ କରିବେ, ଯେତେବେଳେ ତାଙ୍କ ଉପରେ କ୍ୟାମେରା ପଡ଼ିବ ସିଏ ଦେଖେଇବେ ମୁହଁ ସମସ୍ତଙ୍କୁ, ସିଏ ଆସି ପହଣ୍ଡି ସମୟରୁ ରଥ ଉପରେ ମହାପ୍ରଭୁ ଆସି ବସି ପଡ଼ିଲେ ସମସ୍ତଙ୍କୁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳି, ସ୍ୱୟଂ ରଥାରୂଢ଼ ତଳେ ହେଇଯିବେ, ବୁଲିଯିବେ ପହଣ୍ଡି ସାରିକିରି, କେବଳ ଅଗଣିତ ଭକ୍ତମାନଙ୍କୁ ବିଶ୍ୱବାସୀଙ୍କୁ ଦେବ ଋଷି ମନୁଷ୍ୟ ସମସ୍ତଙ୍କୁ ମହାପ୍ରଭୁ ରଥଯାତ୍ରା ଦିନ ହିଁ, ସେଇଦିନ ହିଁ ନବଯୌବନ ଦର୍ଶନ ଦେବେ ରଥ ଉପରେ, ସେଇଦିନ ହିଁ ନେତ୍ର ଉତ୍ସବର ପବିତ୍ର ପବିତ୍ର ନେତ୍ରକୁ ଅପୂର୍ବ ନେତ୍ରକୁ ଦର୍ଶନ କରି ଚର୍ମଚକ୍ଷୁ ପବିତ୍ର ହେବ, ଏବଂ ସେଇଦିନ ହିଁ ଶ୍ରୀଗୁଣ୍ଡିଚା ଯାତ୍ରାର ନୀତିବିଧି ବିଧିବିଧାନ ଅନୁଷ୍ଠିତ ହେବ। ସମସ୍ତେ ଅପେକ୍ଷା କରିଥାନ୍ତୁ ସେ ସମୟକୁ, ସେ ମୁହୂର୍ତ୍ତକୁ, ସେ ଦିବ୍ୟ ସମୟକୁ, ଯେଉଁ ମୁହୂର୍ତ୍ତରେ ଏ ଚର୍ମଚକ୍ଷୁ ମହାପ୍ରଭୁଙ୍କର ସେ ଅପୂର୍ବ ନେତ୍ର ଉପରେ ପଡ଼ି ଆମେ ଉଦ୍ଧାର ପାଇବା, ଆମେ କୃତାର୍ଥ ହେବା, ଜଗତବାସୀ କୃତାର୍ଥ ହେବେ, ଦେବ ଋଷି ମନୁଷ୍ୟ ସମସ୍ତେ କୃତାର୍ଥ ହେବେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ନବଯୌବନ ଦର୍ଶନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ସମସ୍ତ ଫଳପ୍ରାପ୍ତ ହେବେ, ସମସ୍ତ 3 କାର୍ଯ୍ୟର ସମସ୍ତ ପୁଣ୍ୟ ଫଳ ମହାପ୍ରଭୁ ସମସ୍ତ ଅଗଣିତ ଜନସାଧାରଣଙ୍କୁ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟକୁ ପ୍ରଦାନ କରିବେ। କୁଆଡ଼େ ଯାଉଛ? ପରିକ୍ରମା ପ୍ରକଳ୍ପ ବୁଲୁଛ? ହଁ, କ'ଣ ବ୍ୟାଗ୍? ଏ ମାଉସୀ କ'ଣ ଲାଗି ତମ ସାଙ୍ଗ ବୋଧେ? ମୁଁ ଡାକୁନ ମାଉସୀ, ଚୁପଚାପ ଖସିକି ପଳେଇ ଆଉଛ ତମେ, ମୋତେ ଦେଖିନ?
ଦେଖିନେ କଣ କରିବି ଦେଖିନେ ଟିକେ କଥା ହବା ଆଉ କଣ ଦୁଃଖ ସୁଖ ଟିକେ ହବା ଆଉ କଣ ପ୍ରଭୁଙ୍କୁ ଟିକେ ଦେଖା କରିବାକୁ ଆସିଛୁ ପ୍ରଭୁଙ୍କୁ ଦେଖା କରିବା ହଉନି ମୁଁ ବି ଆଇଥିଲେ ଦେଖା କରିବା କିନ୍ତୁ ଦେଖା ତ କରି ହବନି କଣ କରିବା ବୁଲୁଛ ପୁରା ବୁଲି ପାରୁଛ ସବୁ ବୁଲୁଛ ବୁଲି ପାରୁଛ ନା ମୁଁ ବୁଲୁଛି ବୁଲି ପାରୁଛ ଆଉ ସେ ପୁରା ଷ୍ଟ୍ରଙ୍ଗ ଅଛନ୍ତି ଆମର ଆଉ କଣ ମୁଁ ବୁଲୁଛି ଏଇ ଆଜ୍ଞା ଦି ଦିନ ପର୍ଯ୍ୟନ୍ତ ତିନି ଦିନ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ବୁଲିବି ବୁଲିବ ଏତେ ଷ୍ଟ୍ରଙ୍ଗ ଭାଇ ପୁରୀ ଲୋକ ବୋଧେ ଯେମିତି ଚାଲିଛ ତମେ ମୁଁ ଭାବିଲି ତମେ ପୁରୀ ଲୋକ ଓଡ଼ିଶାର ପୁରୀ ଲୋକ ଓଡ଼ିଶାର ପୁରୀ ସବେ ତ ପୁରୀ ଆଉ କଣ ସମସ୍ତେ ପୁରୀ କୋଉଠୁ ଆସିଛନ୍ତି ବଲାଙ୍ଗୀରରୁ ବଲାଙ୍ଗୀର ଏତେ ବାଟରୁ ଆଇଛନ୍ତି ହଁ ଜଗାର ଦର୍ଶନ ଲାଗିଲା ତା ଡୋରି ଲାଗିଲା ଆଉ କଣ କରିବା ଦେଖିକରି ଯିବା ମନ୍ଦିରଟା ଚାରିଦ୍ୱାର ଖୋଲା ହେଲା ସେଥିପାଇଁ ଆହୁରି ଖୁସି ଲାଗୁଛି ନା ଦେଖୁଛନ୍ତି ଆମର ହାଣ୍ଡସମ୍ ଭାଇ ଆମର ଦିଅର ମୋର ହିସାବରେ ହେବେ ମତେ କହିଲେ ମୁଁ ନମ୍ବର ନମ୍ବର ଦେଇଦେବି ଆଉ ମାଉସୀ କଣ ଦର୍ଶନ କରିବାକୁ ଆସିଥିଲୁ ନା କଣ ଦର୍ଶନ ସବୁଦିନ ତିନିଟା ବେଳେ ଆସେ ଦର୍ଶନ କରିବାକୁ ସବୁଦିନ ତିନିଟା ବେଳେ ଆସନ୍ତି ପ୍ରଭୁ ତ ଏବେ ଅଣସରରେ ଅଛନ୍ତି ଆଉ ସମସ୍ତେ ବସିଛନ୍ତି ରାଧାକୃଷ୍ଣ ମଦନ ମୋହନ ଭୂଦେବୀ ଶିବଦେବୀ ଭୁବନେଶ୍ୱରୀ ସମସ୍ତେ ବସିଛନ୍ତି ସମସ୍ତଙ୍କ କଥା ଯିଏ ବୁଝୁଥିଲେ ଏବେ ତାଙ୍କୁ ଜ୍ୱର ହେଇଯାଇଛି ଆଜି ବା ତାଙ୍କର ଫୁଲୁରୁତଲ ରନ୍ଧା ହେଉଛି ମର୍ଜନ ହେବେ ସିଏ ଫୁଲୁରୁତଲ ଲଗେଇବେ ମୋଦକ ଖାଇବେ ତାଙ୍କର ସେବା ସୁସ୍ଥ ହେବେ ଫଳମୂଳ ଖାଇକି ଏମିତି ଶୋଇଛନ୍ତି ତାପରେ ଉଠିବେ ଉଠିକି ଏକାଥରେ ନେତ୍ର ଉତ୍ସବ ହବ ରଥରେ ଚଢ଼ିବେ ଆଉ ଗୋଟେ ଦିନରେ ଆଉ ସେ ସୌଭାଗ୍ୟତା ଆପଣ ପାଉଛନ୍ତି ଆପଣ ପୁରୀ ଲୋକ ବୋଧେ ଯାହା ଜଣାପଡ଼ୁଛି ଡେଲି ଆସୁଛନ୍ତି ମାନେ ପୁରୀ ଲୋକ ହିଁ ହେଇଥିବେ ଆମେ ହେଲୁ ପାଟରା ଆମେ ପାଟ ଦୌଡ଼ି ବୋଳ ଆମର ଜଗନ୍ନାଥ ଯେଉଁ ଦୌଡ଼ିରେ ପହଁରିଅନ୍ତି ସେ ଦୌଡ଼ିଟା ଆମ ଜାତି ଭାଇ ସବୁ ବୋଳିବେ ଜଗାକୁ କେତେବେଳେ ଅନୁଭୂତି ଅନୁଭବ କରିଛନ୍ତି ବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହେଲା ମାଉସୀ ମାଉସୀ ମନ ଦେହ କରିବନି ହସ ଦେଖିଲେ କି ହସ ସୁନ୍ଦରୀ ହସଟେ ନିଅ ମାଉସୀ ହଉ ମାଉସୀ ଜୟ ଜଗନ୍ନାଥ ଆସିଲି ଆଜ୍ଞା ରୁହନ୍ତୁ ରୁହନ୍ତୁ ପୁରା ମାଡି ଚାଲିଛନ୍ତି କଣ ଦର୍ଶନ ପାଇଁ ଆସିଥିଲେ ନା କଣ ଦର୍ଶନ ପାଇଁ ଆସିଥିଲୁ ଦର୍ଶନ ପାଇଁ ଆସିଥିଲେ ଓଡ଼ିଆ ଲୋକ ଆପଣ ଆମେ ପୁରୀ ଲୋକ ଲୋକ ପୁରୀ ଲୋକ ଆରେ ବାପ ମାଲିକେ ନାଇଁ ଆଜ୍ଞା ପୁରୀରେ କଣ ଏମିତିଆ କଥା ହୁଅନ୍ତି ସମସ୍ତେ ଆମ ଲୋକାଲ ଭାଷାଟା ସେଇଭଳି ଲୋକାଲ କଣ କହିବେ ଏଇ ତ କଥା ଆମର ପୁରୀ କଥା ମୁଁ କହିଲେ କଣ ଭଲ ଲାଗେ ଆପଣ କହିଲେ ଟିକେ ଭଲ ଲାଗିବ ନା ନ୍ୟୁଜରେ କହିବା କଣ କଣ ସେ କହିବେ ନ୍ୟୁଜରେ କଣ ସିନ୍ଦର କହାଯାଏ ଏମିତି ଲୋକ ସେତେବେଳେ କଥା ବାହାରିବ ନା ଆଉ ଆପଣ ଯେତେବେଳେ ପଚାରୁଛନ୍ତି ଏମିତି ଲୋକ ଠିଆ ହେଇକି ସେ କଥା ବାହାରିବ ନିଜକୁ ଲାଜ କରିବେ ସେ ଏଇ ଯୋଉ ରତ୍ନ ଭଣ୍ଡାର କହୁଛନ୍ତି କିଏ କହୁଛି ଖୋଲିବା ଦରକାର କିଏ କହୁଛି ନ ଖୋଲୁ ଆପଣ ହିସାବରେ ଖୋଲିବା ଦରକାର ନା କଣ କରିବା ଦରକାର ମୋ ହିସାବରେ ସେଟା ଖୋଲିବା ଦରକାର ନିଶ୍ଚିନ୍ତ ଏହାର ଗୋଟେ ଅନ୍ତ ହବା ଦରକାର ପ୍ରକୃତରେ ତା ଭିତରେ ଜିନିଷ ଅଛି କି ନାହିଁ ଆମେ ଭକ୍ତ ଭଗବାନ ଆମେ ଖାଲି ଶୁଣୁଛେ ପ୍ରକୃତରେ ଜିନିଷଟା ସର୍ବଜନୀନ ହେବା ଦରକାର ମିଡ଼ିଆ ମାଧ୍ୟମରେ ଆଉ ପ୍ରତ୍ୟେକ ଭକ୍ତ ଜାଣିବା ଦରକାର ପ୍ରକୃତରେ ଜିନିଷଟା ଅଛି ନା ନାହିଁ ଯଦି ଅଛି ତାହେଲେ ଆମେ ସେଥିରେ ନେଇ ସତକୁ ନେଇକି ଆମେ ଗର୍ବ କରିବା ସତ ହିଁ ଭଗବାନ ସେଇଟା ଖୋଲିବା ଦରକାର ସତ ହିଁ ସବୁବେଳେ ସତ ଆପଣ ପୁରୀ ପିଲା ଆଜ୍ଞା କ'ଣ କରନ୍ତି ଏଇଠି ଜୀବନ ଯିବା ଚଳଉଛୁ ଆମ ସଂସ୍ଥା ଏଇଠି ସବୁ ଆପଣ ହିଁ ଭାଗ୍ୟବାନ ଆପଣ ରାତି ପାଇଲେ ନା ଆସୁଛନ୍ତି ଦର୍ଶନ କରୁଛନ୍ତି ଆମେ ତ ସକାଳେ ଉଠିଲେ ଏଇଠି କାମ ଦାମ କରୁଛୁ ମନ୍ଦିର ଭିତରକୁ ଯିବା ପାଇଁ ସୁଯୋଗ ମିଳୁ ଯିବୁ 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 କେତେବେଳେ କଣ ହେଲା ଯାଇପାରିବୁନି କିନ୍ତୁ ତମେ ଘରୁ ଉଠିକି ଘରୁ ବାହାରିଲେ ଜଗାର ପତିତ ଭାବନ ଦେଖା ହଉଛି ଯାଅ ଆମ ସେଇଠି ଆମ ସେତିକି କୂଳ ଆମେ ସେଇ ବାସିନ୍ଦାରେ ଜନ୍ମ ହେଇଛୁ ପୁରୀ ବାସିନ୍ଦାରେ ଜନ୍ମ ହେଇଛୁ ବୋଲି ଆମେ ସେଇଟା ଗର୍ବ ଅନୁଭବ କରୁଛୁ ମାଉସୀ ମାଉସା ଯୋଡି ହେଇକି ଚାଲିଛନ୍ତି ମାଉସୀ ଇଏ ମାଉସା ତମ ମାଉସାଟି ଠିକ ଅଛି ତ ଠିକ ଠିକ ଏଇ ତମେ କୋଉଠି କା ଲୋକ ଆମେ ପୁରୀ ସଂଗ୍ରାମ କ୍ଲବ ଗଳିର ମାନେ ତମେ ପୁରୀ ଲୋକ ମାଉସୀ ଆପଣ ପୁରୀ ଲୋକ ମାଉସୀଙ୍କୁ ବାହା ହେଇକି ପୁରୀ କିଣିଥିଲେ ମାଉସୀ ଘର କୋଉଠି ମାଉସୀ ବି ପୁରୀ ତମେ ବି ପୁରୀ ଆଚ୍ଛା ମାଉସୀ ଆମର ତ ଡୋରି ଲାଗିଲେ ଆମେ କାଳିଆ ପାଖକୁ ଯାଉଛୁ
କାଳିଆରେ ଯେତେବେଳେ ଡାକିବୁ ଆମେ ଆସିବୁ। ତମେ ତ ପୁରୀ ଲୋକ, ତମେ ରାତି ସକାଳେ ପାଇଲା କିଣି ବଡ଼ଦେଉଳ ଦର୍ଶନ କରୁଛ, ନିଶ୍ଚିନ୍ତ ଭାଗ୍ୟଟେ ପାଇଛ। ହଁ ହଁ ନିଶ୍ଚିନ୍ତ ଭାଗ୍ୟରେ ଥିଲେ, ପୁରୀରେ ଜନ୍ମ ନିଅନ୍ତି, ପୁରୀରେ ବାହା ହୁଅନ୍ତି, ପୁରୀରେ ଜନ୍ମ ନିଅନ୍ତି। ମାସୀଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆରେଞ୍ଜ ମ୍ୟାରେଜ୍ ଜମା ଲାଗୁନି, ଯେଉଁ ହାତ ଧରାଧରି ଏବେ ଚାଲିଥିଲା ମୁଁ ଦେଖିଛି ବା, ମୋତେ ଦେଖିକି ସାଙ୍ଗେ ସେ ମଉସା ମୋର ହାତ ଛାଡ଼ିଦେଲେ। ଲଭ୍ ମ୍ୟାରେଜ୍ ବୋଧେ ମଉସା? ଆରେଞ୍ଜ ମ୍ୟାରେଜ୍। ଆରେଞ୍ଜ ମ୍ୟାରେଜ୍ ତାପରେ ଲଭ୍ ହେଲେ ନା? ନାଇଁ ନାଇଁ ମାନେ ତାପରେ ବି ଲଭ୍ ହେଇନି ମାଉସୀ? ତାପରେ ଲଭ୍ ହେଇନି କହୁଛନ୍ତି? ଲଭ୍ ହେଇନି କେମିତି? ହାତଟା ଧରିଥିଲେ ଛାଡ଼ିଦେଲେ କାହିଁକି? ଧରୁନାହାନ୍ତି ହାତ ଧରାଧରି, ଏଠି ଚାଲନ୍ତୁ, ଯିବା ଚାଲି ଚାଲି ଚାଲନ୍ତୁ ହାତ ଧରାଧରିକି। ଆଜ୍ଞା ଦେଖୁଛନ୍ତି ତ ମାଉସୀ ମଉସାଙ୍କ ଯୋଡ଼ି ହାତ ଧରାଧରି ଚାଲିଛନ୍ତି। ଶିଖ ଶିଖ ଆଜିକା ଯୁବପିଢ଼ି ମାନେ ଏଇସବୁ। ଡାକୁଛନ୍ତି କଣ ଭାଇ ଆମର? ରୁହ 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 ରୁହ, କଣ ଭିତରୁ ଡାକିଲ? ଭାଉଜ ଆସ ଭାଉଜ ଆସ, ଡାକିଦେଲ ରୁହ ରୁହ ରୁହ, କଣ ଡାକିଦେଲ? ଡାକି ଦେଇକି ଖଜା ଦଉଛ ଖଜା? ଆଜ୍ଞା ଭାଇ ଆମର ଖଜା ହାତରେ ଧରେଇ ଦେଲେ, ପୁରୀ ଆସିଛି ମାନେ ଖଜାର ଟେଷ୍ଟ ଟିକେ ନକଲେ କେମିତି ହବ? ଖଜା ଟିକେ ଖାଇବି? ମସଲା ଖଜା ଅଛି, ବଗିଓ ଖଜା ଅଛି, ଦେଖୁନାହାନ୍ତି ଖାଇବେ ନା? ଆଉ କେତେ ପ୍ରକାର ଗାଡ଼ି ଖୋଜା ଅଛି? ଏଟା ମିଡିୟମ ଅଛି, ଏଟା ଗୋଟେ ଗାଡ଼ି ଅଛି, ଏଟା ଗୋଟେ ମସଲା ଖୋଜା ଅଛି, ଆଉ ଗୋଟେ ଗାଡ଼ି ଖୋଜା ଅଛି, ସେଟା ଗୋଟେ ସରୁ ଖୋଜା ଅଛି, ସେଠି ଗୋଟେ ଗୁଆ ଘିଅ ଖୋଜା ଅଛି। ମୋତେ ଗୋଟେ କଥା କୁହ, ଏଠି ତ ଦୋକାନ ଆପଣଙ୍କର ଏତେ ବର୍ଷର ହେଲାଣି, ଆଜ୍ଞା ଆଗକୁ ରଥଯାତ୍ରା ଅଛି, ଅଛି ପାଣି ଯାତ୍ରା ଅଛି, ଆପଣ ତ ରଜପୁର କଣ ରଜ ତ ବେପାର କେମିତି କଣ ଚାଲିଛି? ବେପାର ଚାଲିଛି, ଭଲ ଚାଲିଛି, ଏଇନେ ଟିକେ ଫାଙ୍କା ଟିକେ ଆଉ ଜ୍ୱର ଜଣ ଶୋଇଛନ୍ତି ଫାଙ୍କା ଟିକେ ରଥଯାତ୍ରା ଦେଇ ହବ ଦେଇ ହବ ଲୋକ ବାହାରି ହେବେ ଜାମ ହେବ ଯେପଟେ ଲୋକ ପୁରା ବାହାରି ହେବେ ଜାଣିନି ଲୋକ ଟିକେ ହେବେ। କେତେ କ'ଣ ବିକ୍ରି ହୁଏ ସେଇ ଟାଇମ୍ରେ? ଭେକ ଟାଇମ୍ ତ ମିନିମମ୍ ତାହେଲେ 5 କୁଇଣ୍ଟାଲ୍ 10 କୁଇଣ୍ଟାଲ୍ 15 କୁଇଣ୍ଟାଲ୍ ବିକା ହୁଏ ଯାତ୍ରା ଟାଇମ୍ରେ, ଫାଙ୍କା ଟାଇମ୍ରେ 1 କୁଇଣ୍ଟାଲ୍ 2 କୁଇଣ୍ଟାଲ୍ ଖଜା ବିକା ହୁଏ। କୁଇଣ୍ଟାଲ୍ ଖଜା କମ୍ ନାହିଁ, ତାହେଲେ ଆଉ ଟିକେ ବିକ୍ରି ଆସୁନାହାନ୍ତି, ଖାଲି ଚେଷ୍ଟ କର। ଏଇଟା ହଉଛି ଗୁଆ ଘିଅ ଖଜା, ମାନେ ଖଜା ତ ବିଭିନ୍ନ ପ୍ରକାର କଲେ, ଏଇଟା ହଉଛି ଗୁଆ ଘିଅ, ମାନେ ପୁରା ଗୁଆ ଘିଅରେ ହିଁ ଏଇଟା ତିଆରି ହେଇଛି। ଏଇଟା ପିଓର ଘିଅ, ପୁରା ଗୁଆ ଘିଅ, ପୁରା ଖାଣ୍ଟି ଗୁଆ ଘିଅ, ଖାଣ୍ଟି ଗୁଆ ଘିଅରେ ତିଆରି। ଆକୁ ବୋଲେ ବେଶୀ ହେଲା ବଙ୍ଗାଳୀ ମାନେ ନିଅନ୍ତି। ୟାର ରେଟ୍ କେତେ କ'ଣ? ଆ କିଲୋ 500 ଟଙ୍କା କିଲୋ, ଯାତ୍ରୀକି 600 ଟଙ୍କା ଯାଉଛି, ଦୋକାନଙ୍କୁ 500। ମୋତେ କେତେ ଟଙ୍କା ଦେବ? ହଁ ଦୋକାନଙ୍କୁ 500। ଏଇଖିନା କହୁଥିଲେ ପଇସା ନେବେନି, ଏଇଖିନା କହୁଛନ୍ତି 500। ମୁଁ ତ ମୋର ମୋ ବାଟରେ ଯାଉଥିଲେ, ତମେ କାଇଁ ଡାକିଲେ ଆସ ଆସ ଆସ? ମୁଁ ମୋର ପଳେଇଲି, କର୍ତ୍ତବ୍ୟ ମୋର ସେଇଆ, ମୁଁ ଲୋକଙ୍କୁ ଡାକି ବେପାର କରେ। ଡାକିଲେ ଭାଉଜ ଆସ ଆସ, ମୁଁ ପଳେଇଲି, ମୁଁ ତ ପଇସା ପତ୍ର ଆଣିନି, ମୁଁ ମୋର ପଳେଇଲି ଆଡ଼େ, ମୁଁ କ'ଣ କରିବି? ଏଇଖିନା ମୋବାଇଲ ଫୋନ ପେ କରିଦେବେ, ଫୋନ ଫୋନ କିଛି ନାହିଁ ମୋ ପାଖରେ, ମୁଁ ତ ଭାଉଜ ତୁମେ ତ ଚିଞ୍ଚ ଦେଇଦେବ ଆଉ କ'ଣ, ତମ ଦିଅର ଭଳିଆ ହବ ଚଳିବ କିଛି ଅସୁବିଧା ନାହିଁ। ବାପ ଦେଖୁଥିବ ଇଆଡ଼େ ଭାଉଜ, ସେ ତମ ଭାଉଜ ସେ ବା ହେଇଛନ୍ତି? ହଁ ଛୁଆ ପିଲା କେତେ ଜଣ? ଝିଅଟେ ଖଜା ଦିଅନ୍ତୁ, ମୁଁ ଟିକେ ଗୁଆ ଘିଅ ଖଜା ଟେଷ୍ଟ କରିଦଉଛି, ବାନ୍ଧନ୍ତୁ ଖଜା। ପୁରୀ ଆସିଛି ଯେତେବେଳେ ସମୁଦ୍ର କୂଳ ଟିକେ ବୁଲିବିନି, ନ ବୁଲିଲେ ହବ କେମିତି? ଟିକେ ସମୁଦ୍ର କୂଳ ବୁଲିବା, ଥଣ୍ଡା ପବନ ଖାଇବା, ଆଉ ଏଠି ସବୁ ଅଛନ୍ତି ସମସ୍ତଙ୍କ ସହିତ ଟିକେ କଥା ହେବା, ପର୍ଯ୍ୟଟକ ମାନେ ଆସୁଛନ୍ତି, ଆସନ୍ତୁ ବୁଲିବା। ମଦ ପୁରା ବନ୍ଦ ହେଇଛି ଓଡ଼ିଶାରୁ, ବନ୍ଦ ହେଇଗଲେ ଭଲ, ନିଶା ଜିନିଷ ଆପଣଙ୍କର ପସନ୍ଦ ନୁହଁ ବୋଧେ?
ନାଇଁ ଦରକାର ନିଶା ନିଶା ନହେଲେ କଣ ବଞ୍ଚି ହବନି ବଞ୍ଚି ହବ ଟି ଆଉ ଯୋଉ ନିଶା ଖାଇଲେ ଘର ଗଣ୍ଡଗୋଳ ହଉଛି ଆକ୍ସିଡେଣ୍ଟ ହଉଛି ସେସବୁ ପୁଣି ହଉଛି ନା ନାଇଁ ନିଶା ଖାଇବା ଦରକାର ନା ଦରକାର ନୁହେଁ ଦରକାର ନୁହେଁ ସରକାର ମଦ ବ୍ୟାନ୍ କରିଦେବା ଦରକାର ନା ଦରକାର ଆଉ ତମେ ଖାଇବନି କେତେବେଳେ ପକ୍କା ନା ମୁଁ ଖାଏନି ଖାଏନି ତମେ ଭଲ କଥା ଆଉ କ'ଣ ଶିଖ ଆମ ଭାଇଙ୍କଠୁ କିଛି ଆଚ୍ଛା ସରକାର ଯଦି ମଦ ବନ୍ଦ କରିଦେବେ କେତେ ଟଙ୍କା ଲସ୍ ହେଇଯିବ ପୁଣି ମଦରୁ କେତେ ତାଙ୍କର ଆସୁଛି ଲସ୍ ହେଇଯିବନି ସରକାରଙ୍କର ପଇସା ଠିଆ ହେଉଛି ବହୁତ ଅଛି ଆହୁରି ଅଲଗା ଉପରେ ପଇସା ଆସିବ ଆହୁରି ଅଲଗା ଉପରେ ପଇସା ମଦ ବନ୍ଦ ହବା ଦରକାର ତାହେଲେ ହଁ ଦରକାର ଆଜ୍ଞା ଭାଇ ଆମର କ'ଣ କହିଲେ ଶୁଣିଲେ ଟି ମଦ ବନ୍ଦ ହବା ଦରକାର ଆପଣମାନେ ବୁଝନ୍ତୁ ବନ୍ଦ କରନ୍ତୁ ପିଆ ପିଇ କରନ୍ତୁନି କେହି ଆଉ ଜଣେ ଭାଇ ଆମର ଅଛନ୍ତି ସେତେବେଳେ ତ ଚିଲ ଶାନ୍ତଶିଷ୍ଟ ଆଜ୍ଞା ଜୟ ଜଗନ୍ନାଥ ଏତେ ଶାନ୍ତଶିଷ୍ଟ ପିଲାଟା ନା ଏମିତି ନା ନା ମୋତେ ଦେଖିକି ଏମିତି ସତରେ ଏମିତି ମୁଁ ଭାବିଲି ମୋତେ ଦେଖି ଲାଜ କରୁଛ ନା ଲାଜ କରନି ମୁଁ ଭାଉଜ ଭାଉଜ ଆଗରେ ଦିଅର କ'ଣ ଲାଜ କରନ୍ତି ଆଜ୍ଞା ମୁଁ ମୋତେ କହିଲେ ଟିକେ ଯେଉଁ ମଦ ବନ୍ଦ ହବ ହବ ନା ହବନି ମଦ ବନ୍ଦ ହବା ଜରୁରୀ କିନ୍ତୁ ଓଡ଼ିଶା ରାଜସ୍ୱର ଯେଉଁ ପଇସା ପତ୍ର ଆସୁଛି ଓଡ଼ିଶା ସେଥିରେ ଚଳିବାର ଇଏ ଟିକେ ସ୍ଲୋ ହେଇଯିବ କ'ଣ ମଦ ବିକ୍ରି ହେଲେ ରାଜସ୍ୱ ଆସିବ ନା ଆଉ କେଉଁଠୁ ଆସିବନି ଆସିବ ରାଜସ୍ୱ ଆସିବ କିନ୍ତୁ ଆସିଲା ବେଳକୁ ସେପଟେ ଡାଲି ରେଟ୍ 2 ଟଙ୍କା ହେଇଯିବ ତ 2.5 ଟଙ୍କା ହେଇଯିବ ପେଟ୍ରୋଲ ସେପଟେ 2.5 ଟଙ୍କା ହେଇଯିବ ହେଲେ ଆପଣ କହୁଛନ୍ତି ଯେଉଁମାନେ ମଦ ପିଉଛନ୍ତି ସେମାନେ ପଇସା ଦେଉଛନ୍ତି ବୋଲି ସରକାର ଏପଟେ ଡାଲି ଚାଉଳ ରେଟ୍ କମ୍ କରୁଛନ୍ତି ମାନେ ଲୋକ ମଦ ପିଇକି ଅନ୍ୟମାନଙ୍କୁ ଡାଲି ଚାଉଳରେ ମାନେ କମ୍ ପଇସାରେ ଦେଉଛନ୍ତି ଏଇଆ କହୁଛନ୍ତି ମାନେ ମହାନ କାମଟା କରୁଛନ୍ତି ମହାନ କାମ କରୁନାହାନ୍ତି ମଦଟା କ'ଣ ଆମ ଷ୍ଟେଟ୍ରେ କେବଳ ଚାଲିଛି ନା କ'ଣ ସବୁ ଷ୍ଟେଟ୍ ଆମର କେବଳ ରାଜ୍ୟରେ ଚାଲିଛି ସବୁ ରାଜ୍ୟରେ ମଦ ବିକା ହେଉଛି ତାହାର ବି କଟକଣା ଅଛି ତା କିଛି ପାଇଁ କଟକଣା ବାହାରୁ ଯେମିତି ମଦ ବନ୍ଦ ନ ହଉ ବନ୍ଦ ହେଲେ ରାଜସ୍ୱ ପୁଣି ପତନ ହବ ରାଜସ୍ୱ ପୁଣି ବଢ଼ିକିରି ପୁଣି ଇଏ ଗଲା ବେଳକୁ ସରକାରଙ୍କର ପୁଣି ଟେନସନ୍ ବଢ଼ିବ ଆମର ପୁଣି ଟେନସନ୍ ବଢ଼ିବ ଆମେ କାରଣ ଆମେ ଏଇନେ ଖଟିକିଆ ମଜୁରୀ ଆମର 2 ପଇସା ଏମିତି କ'ଣ କଲେ ଆମେ ବଞ୍ଚୁଛେ ଚଳୁଛେ ଇଏ କରୁଛେ ଆମେ କାଲି ସକାଳେ ଯେତେବେଳେ ପେଟ୍ରୋଲ 120 ଟଙ୍କା କି 150 ଟଙ୍କା ହେଇଯିବ ସେତେବେଳେ ତେଲ ପକାଇକି ପୁଣି ବୁଲିବା ତାପରେ ପାଣି ଏଇନେ 10 ଟଙ୍କାରେ ଗୋଟେ ବୋତଲରେ ପାଣି କିଣୁଛେ ସେଇଟା 20 ଟଙ୍କା ହେଇଯିବ ସେଇଟା କେମିତି ହେଲେ କେମିତି ଚଳିବ କ'ଣ କହୁଛନ୍ତି ଭାଇ ଆମର କହୁଛନ୍ତି ଜୟ ଜଗନ୍ନାଥ ଭାଇ ଆମର କ'ଣ କହୁଛନ୍ତି ମଦ ବନ୍ଦ ହେଇଗଲେ ଡାଲି ଚାଉଳ ରେଟ୍ ବଢ଼ିଯିବ ଇଆଡ଼େ ସରକାର ପର୍ଯ୍ୟଟନ ସ୍ଥଳୀ ହଜାର ହଜାର ଭକ୍ତ ଆଜ୍ଞା ବୁଲିବାକୁ ଯାଉଛନ୍ତି ଏଠି ମଉଜ ନେବାକୁ ଯାଉଛନ୍ତି ସମୁଦ୍ର କୂଳ ବିଚ୍ ପାଖରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଯାଉଛନ୍ତି ଆଉ ଭଲ କଥା କହୁଛନ୍ତି ସମୁଦ୍ର କୂଳରେ ଆସିଛନ୍ତି ବିହାର ତମେ କହିବ ସେଟା ଭାଇ ଇଏ କ'ଣ କହୁଛ ସମୁଦ୍ର କୂଳ ଆସିଛନ୍ତି ବିହାର ଇଏ କି କଥା ଏଗୁଡ଼ାକ ଆମେ ଠାକୁର ଦର୍ଶନ କରିବୁ ଇଏ କରିବୁ ଇଏ ସବୁ କି କଥା ଶୁଣନ୍ତୁ ମ୍ୟାଡ଼ାମ୍ ଶୁଣନ୍ତୁ ମଦ 24 ବର୍ଷରେ ବନ୍ଦ ହେଇଗଲା ନାହିଁ ଅବିକା କେମିତି ବନ୍ଦ ହବ ଆମର ରାଜସ୍ୱ ବନ୍ଦ ହେଇପାରିବ କି ମୋ କହିବା କଥା ରାଜସ୍ୱ ବନ୍ଦ ହେଇପାରିବ କି ତମେ ଡାଇରେକ୍ଟ ବନ୍ଦଟା କହୁନ ମୋତେ ପ୍ରଶ୍ନ କ'ଣ ପଚାରୁଛ ମୋତେ ପଚାରୁଛ ଯେମିତି ମୁଁ ବନ୍ଦ କରିବାକୁ ବାହାରିଥିଲି ତମର ମୋ ଉପରେ ରାଗ ଅଛି ଯଦି ଡାଇରେକ୍ଟ କହୁନ ମୁଁ ପଚାରିଦେଲି ମ୍ୟାଡ଼ାମ୍ ଶୁଣନ୍ତୁ ରାଜସ୍ୱ ବନ୍ଦ ହବ କି ଯଦି ରାଜସ୍ୱ ଆମ ମନମୋହନ ସିଂ ବନ୍ଦ କରିଦେବେ ଆମେ ସ୍ୱାଗତ ଜଣାଇ କରୁଛୁ ମଲା ପଡ଼ିକି ଇଏ ତ ମଦ ବନ୍ଦ କଥା କହିଲା ବେଳେ ଦେହରେ ଲାଗିଯାଉଛି ନିଆଁ ବନ୍ଦ କରିବାନି ନା କ'ଣ କହୁଛ ବନ୍ଦ କ'ଣ ସ୍ୱାଗତ କହୁଛ ବନ୍ଦ କରିଦେବେ ସ୍ୱାଗତ କୁଲି କହୁନ ରାଗିକି କାହିଁ କହୁଛ ମତେ ଧମକେଇଲା ଭଳିଆ ଲାଗୁଛି ଆପଣ କହୁଛି ମୁଁ ମତେ କାହିଁ କହୁଛ ସରକାର ବନ୍ଦ କରୁଛନ୍ତି ମତେ ରାଗିକି କହୁଛ ଯାହା ତମ ସାଙ୍ଗରେ କିଛି କଥା ନାହିଁ ତମେ କହିଲ ଭଲ ଆସୁଛ ଦରକାର ଏଇ ବଢିଆ ଲୋକଟେ ଆମର ମତେ ବନ୍ଦ ହବ କାହିଁ ବନ୍ଦ ହବା ଦରକାର ଘରେ କେତେ ଝଗଡା ଜାଣି ହଉଛି ମଦ ଯଦି ବନ୍ଦ ହବା ଦରକାର ସବୁ କିଛି କମିବ ଲୋକମାନଙ୍କୁ ଟିକେ କହିଲେ ଏଇଠି ଆପଣ ମଦକୁ ବନ୍ଦ କରିବା ଦରକାର ବୋଲି ନା କ'ଣ ଭାଇ କହୁଛନ୍ତି ତମ କଥା ସମସ୍ତେ ଶୁଣିବା କ'ଣ ମଦ ବନ୍ଦ ହିଁ ଦବା ଦରକାର ତମେ ପ୍ରଥମେ ମାନିବ
ତମେ ମାନିବା ମୁଁ ଫାଷ୍ଟ ରୁ ମାନୁଛି ଯା ହଉ ମାନିବାକୁ ପଡିବ ଆଉ କଣ ମୈଦାନ ରେ ଭାବୁଛ।